ଭାଇ ଆପଣ ତ ଏ ହେଉଛି ଅନ୍ଟ୍ୟାଲେଣ୍ଟେଡ଼୍ ଗାୟକ ବିଷୟରେ ଭିଡ଼ିଓ ଦେଖିଥିବେ, ଯଦି ନ ଦେଖିଥିବେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖି ଦିଅନ୍ତୁ। ଇଏ ଯେଉଁ ପିଲା, ଇଏ ମୋର ବଡ଼ ଭାଇ ସାନ ଭାଇ ଯାହା ବି ହେଉ, ଭାଇ ତୁମକୁ ସଲାମ କରୁଛି। ତୁମର କହିବାର ଷ୍ଟାଇଲ ଅବଶ୍ୟ ପାଟିରେ ମାଗିଆ ଭୁଣିଆ ପାଟିରେ ବାହାରୁଛି, କିନ୍ତୁ କଥାଟା କିନ୍ତୁ ଦମ୍ ଅଛି। ଅବଶ୍ୟ ସେ କଥା ସେ କହିଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ବି ପ୍ରକୃତ ସତ କଥା ସେ ଯାହା କହୁଛି, ଗୋଟେ ରାଗର କହୁଛି, କାରଣ ଭିଡ଼ିଓ ଆସିଲା ଫ୍ରଣ୍ଟରେ ଏମିତି ହେଉଛି ରାତି ପାଇଲାକୁ ଦେଶରେ ହଉ, ଆମର ଏବେ ରିସେଣ୍ଟ ଖବର ବି ଦେଖିଥିବେ, ମଙ୍ଗଳ ପୁରୁଣା କୋଡ଼ି ଆମର ଭାରତରେ ଆମ ଲୋକାଲ ଖବର କଥା କହୁଛି, କିଛି ସମ୍ପତ୍ତି ପାଇଁ ତାଙ୍କ ମାଆଙ୍କୁ ଇଟା ଲଦି ଦିଆଯାଇଥିଲା। ସେ ଭିଡ଼ିଓ ଦେଖୁଛି, ବୋଧେ ମୁଁ ଡାଉନଲୋଡ଼ କରି ଦେଖିଦିଅନ୍ତୁ। ଇଟା ଲଦି ଦିଆଯାଇଥିଲା ସେ ମାଆଙ୍କୁ, ମାନେ ପ୍ରକୃତରେ ଏ ଜିନିଷ ପ୍ରକୃତରେ ଆମର ଭିଡ଼ିଓ ଆସୁଛି, ଆମ ମୋବାଇଲ କି ଆସୁଛି, ସମସ୍ତେ ସ୍ୱର ଉଠିବା କଥା। ଏବଂ ଯେଉଁ ବାପା ମାଆଙ୍କୁ ଏଇଭଳିଆ ପିଲା ଏମିତି କରୁଛନ୍ତି, ସମସ୍ତେ ଗୋଡ଼େଇ ପୋଡ଼େଇକି ପିଟିବା କଥା, ଖାଲି ସିଏ ଏକୁଟିଆ ତାଙ୍କ ଗାଁରୁ ଲୋକଙ୍କୁ ମିଶିମାସିକି ସେ ଯେଉଁ ଖାସ କରି ଯେଉଁମାନଙ୍କ ଦେଖନ୍ତୁ, ଆମର ଗୋଟେ ବୟସ ଅଛି, ଆମେ କିଛି କରିପାରିବା, ତାଙ୍କର ସେ ବୟସ ନାହିଁ, ତାଙ୍କର ସେ ମାନେ ଶକ୍ତି ନାହିଁ, ସେ କରିପାରିବେନି। ଯାହା ବି ହଉ, ସେ ପଇସା ପାଇଁ ହଉ ବା ଯାହା ପାଇଁ ହଉ କି ଜାଗା ବାଡ଼ି ପାଇଁ ହଉ, ରାତିଦିନ ଏ ଯେଉଁ କରୁଛନ୍ତି, ଯେଉଁ ମାନେ କରୁଛନ୍ତି ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ସେ ଯାହା କହୁଛି ଏଇଟା ବି ଆପଣ ବି ଜାଣିଛନ୍ତି ଯେ ଛୁଆଟି ବୋହୁରୁ ଗୋଟେ ମାଆ ତା'ର ଛୁଆକୁ କେତେ ଯତ୍ନ ନେଇ ପାଇଥାଏ, ଆପା ନେଇ କେତେ ଯତ୍ନ ନେଇ ପାଇଥାଏ, ସେ ବଡ଼ ହେଲା ପରେ ସବୁ କଥା ଭୁଲିଯାଏ। ଏବଂ ସେଇ ଜିନିଷ ଯଦି ସିଏ ଘୁଅ ପୋଛି ପାଇଲା, ଛୁଆଟି ବି ତୁମର ଯତ୍ନ ନେଇ ପାଇଲା, ତ ତୁମେ କ'ଣ ପାଇଁ କରିପାରିବନି? ଏଇଟା ଠିକ୍ କଥା, ଏଇଟା କିଛି ଇଏ କଥା ନୁହେଁ, ଏଥିପାଇଁ ମୁଁ ଏକମତ। କାରଣ ମୁଁ ବି ମୋ ମାଆ କଥା ମୁଁ କହୁଛି, ଆପଣ ମୋ ଭିଡ଼ିଓ କ୍ଲିପ୍ ଦେଖିଦେଉ ଜାଣିପାରିବେ, ମାଆ ତ ମରି ନଥିଲା, ତା ରିଏଲି କଥା ମୁଁ କହୁଛି। ସେଥିରେ ବହୁତ ତା ସେବା ଯତ୍ନ ନେଇଥିଲେ, ଲୋକ ବି ଜାଣିଛନ୍ତି, ଲୋକ ବି ଉଦାହରଣ ମୁଁ ଅଛି, କିନ୍ତୁ ମୁଁ ସେତେ ବି ଚାହିଁନଥିଲି, ମୁଁ ସେତେବେଳେ ଶେଷ ମୁମେଣ୍ଟ ପର୍ଯ୍ୟନ୍ତ ବି ଚାହିଁଛି ମାଆ କେମିତି ବଞ୍ଚୁ, ଯେତେ ଦିନ ପର୍ଯ୍ୟନ୍ତ ଅଛି ତା ସେବା ଆମେ କରିମୁ, ବରଂ ସିଏ ପଡ଼ିକି ବିଛଣାରୁ ତା ସେବା କରିମି। କିନ୍ତୁ ମୋ ବୋଉ କହିବା ଠିକ୍ ନୁହେଁ, ଅବଶ୍ୟ ସୋସିଆଲ ମିଡ଼ିଆରେ ମଝିରେ ମଝିରେ ପ୍ରାର୍ଥନା ଲାଗନ୍ତି, ମୋ ବୋଉକୁ ମଧ୍ୟ ମୁଁ କହିବି, ବୋଉ ତୁ ବି ଦିନେ ବୁଢ଼ୀ ହେବୁ, ତତେ ବି ଯଦି ମୁଁ କରିମି ତତେ କେମିତି ଲାଗିବ, ଏସବୁ ଜିନିଷ ମୁଁ ବି ମୋ ବାପାଙ୍କୁ ମଧ୍ୟ କୁହେ, ଏବଂ ସେ ବି ସେଟା ସାଇଟ୍ ହେଇଯାଆନ୍ତି। କିନ୍ତୁ ମଝିରେ ମଝିରେ ବେଳେ ବେଳେ ମାଆର ଭୁଲ ଥାଏ, କିନ୍ତୁ ମେଜର ଭୁଲ ନଥାଏ। କିନ୍ତୁ ଯାହା ବି ହେଉ, ସେ ତ ସେମାନଙ୍କର ବୟସ ହେଲାଣି, ସେମାନେ କରିବାର ଶକ୍ତି କିଛି ନାହିଁ, ନା ଆମର ବି ସେ ସମୟ ଆସିବ, ସମସ୍ତଙ୍କର କଥା ଭୁଲି ଯାଆନ୍ତି, ନାଓଟାକୁ ଦେଖନ୍ତି, ଫ୍ୟୁଚରଟାକୁ ଭୁଲି ଯାଆନ୍ତି। ପ୍ରକୃତରେ ଆମର ବି ସେ ଜିନିଷ କମିଂ ସୁନ୍, ନିୟର ବାଇ କମିଂ ସୁନ୍, ଆମର ସେ ସମୟ ବି ଆସିଲାଣି। ତ ସମସ୍ତେ ବି ରିକ୍ୱେଷ୍ଟ କରିକୁ, ଯେଉଁମାନେ ବି ବାପା ମାଆଙ୍କ ସେବା କରୁଛନ୍ତି, ଭଲ କଥା, ଏସବୁ ଜିନିଷ କରନ୍ତୁ ନାହିଁ, କାରଣ ବହୁତ ମାନେ ଲୁହ ପଡ଼ିବ ତାଙ୍କର, ଯାହାର ଆପଣ ଜୟୀ ପଡ଼ି ସରକାର ହୋଇଯିବି, ସେ ନର୍କୁ କ'ଣ, ଆପଣ ଏଠି ବି ପ୍ରୋବ୍ଲେମ୍ ହେବ, ଆପଣ ନର୍କ ତ ମାର ବୋଲି ସେ ପର ଦେଖିଛି। କିନ୍ତୁ ସମସ୍ତଙ୍କୁ, ସମସ୍ତର ଅଭାବରେ ଅଛନ୍ତି, ଯାହା ବି ଅଛନ୍ତି, ଆପଣଙ୍କ ମାଆ ବାପା ଗୋଟେ ଖାଇ ଗୋଟେ ଦେଇପାରିବେନି, ଏବଂ ମାଆ ବାପା ଛଡ଼ା କେହି ଦୁନିଆରେ ଆପଣ ପଛର ସପୋର୍ଟ ଦେବେନି, କେହି ନୁହଁ, ନା ଗର୍ଲଫ୍ରେଣ୍ଡ, ନା ଲଭର, ନା ସ୍ତ୍ରୀ, କେହି ଦେବେନି। ଏଇଟା ମନେ ରଖନ୍ତୁ, ଏଇଟାକୁ ବାପା ମାଆ ଯାଇକି ଆପଣଙ୍କ ଯଦି ଛୁଆ ମର୍ଡ଼ର କରିଦେଇକି ଛୁଆ ପଳେଇ ଆସିଥାଏ ବି, ବାପା ମାଆ ତାକୁ କାନିରେ ଲୁଚେଇ ଦେଇପାରିବେ, ଦରକାର ପଡ଼ିଲେ ବି, ଦରକାର ପଡ଼ିଲେ ବି ସେ ସବୁ ଜିନିଷକୁ ବି ସହିପାରିବେ, ଏଇଟା ସମସ୍ତେ ଜାଣିଛନ୍ତି। ଫିର୍ ବି ତାଙ୍କ ଋଣ ସେମାନେ ଭୁଲି ଯାଉଛନ୍ତି, ଆମକୁ ସେ ଏଡ଼ିଟୁ ଏଡ଼ ତାଙ୍କ ପାଇଁ ହେଇଛନ୍ତି, ସେଥିରେ ପଇସା ନଥିଲା, ଏବେ ତ ସମସ୍ତ ପଇସା ହେଇଗଲାଣି, ଧନ ସମ୍ପତ୍ତି ସମସ୍ତ ହେଇଗଲାଣି, ସେ ତ କିଛି ନଥିଲା ଯେଉଁ ସମୟରେ, ସେ ସମୟରେ ମଧ୍ୟ ଆପଣ ସେ ବଞ୍ଚେଇଛନ୍ତି, ଏଡ଼ିଟୁ ଏଡ଼ କରୁଛନ୍ତି। ଇଏ ଯେଉଁ ଅନ୍ଟ୍ୟାଲେଣ୍ଟେଡ଼୍ ଗାୟ କିଛି ଖରାପ ବି କହୁନାହିଁ, ଅବଶ୍ୟ ତା କହିବାର ଶୈଳୀ ଟିକେ ମାଗିଆ ଭଣିକା ପାଟରେ ପଶୁଛି, କି ଅଲଗା କଥା କହୁଛି, ସେ ବି ନିଜେ ବି ମାନୁଛନ୍ତି ଯେ ମୁଁ ଏଇଟା ଯେଉଁ କଥା କହୁଛି ମୁଁ ବି ଜାଣିପାରୁଛି, କିନ୍ତୁ ହେଲେ ବି ସେ ତାଙ୍କ କହିବା ତ ଷ୍ଟାଇଲ୍ ଏଇଆ, ତ ୟୁଟ୍ୟୁବ୍ ନଜର ତ ଅଛି,
ଯେଉଁ ଜିନିଷ ବି ଲୋକଙ୍କୁ ଭଲ ଲାଗିବ ଲୋକ ଦେଖିବେ, କିନ୍ତୁ ସେ ଯେଉଁ ରାଗର କହୁଛି ରାଗଟା ହେବା ସ୍ୱାଭାବିକ କଥା, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଦେଖିଥିଲି, ମୁଁ ଗୋଟେ ଗୋଟେ ମାଆର ଉପରେ ଯେତେବେଳେ ଇଟା ଲଦି ଦିଆଯାଉଥିଲା, ଏଇ ରିସେଣ୍ଟ ଖବର ମୁଁ ଦେଖିଛୁ, ଯାଉଥିବ ଦେଖିଦିଅନ୍ତୁ, ସେ କେଉଁ ଭଳିଆ କଷ୍ଟ ସେ ପାଉଥିବ, ସେ କଷ୍ଟ ନିଶ୍ଚିତ ଜଣେ ଜଳିପୋଡ଼ି ପାଉଁଶ ହେବାଟା ନିଶ୍ଚିତ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ, ଏଇବା ବିଲକୁଲ କରନ୍ତୁ ନାହିଁ, ଆପଣ ଯେଉଁ ଛୋଟିଆ ରିକ୍ୱେଷ୍ଟ କରୁଛି, ଏବଂ ଆମେ ଯାହା କରିବା ଆମ ଉପରେ ଆମ ପିଲା ବି ସେଇଆ କରିବ, ସେମ୍ ଟୁ ସେମ୍, ଟିଟ୍ ଫର୍ ଟ୍ୟାଟ୍। ଆଉ ଗୋଟେ କଥା କହିବି ବୋଲି ଭୁଲିଗଲି, ଯେଉଁ ଲୋକ ବଞ୍ଚିଥିଲା ବେଳେ ଗୋଟେ ଫଳଟେ ଅଙ୍ଗୁରଟିଏ ବି ଲୋକ ଦେଉନାହାନ୍ତି, ଅଥଚ ମଲା ବେଳକୁ ସେ ଚରୁ ରନ୍ଧା ହେଉଥିବ, ସେ ଚରୁ କବଳ ତୁମେ ଖା, ସେତେବେଳକୁ ତ ଆଖି ବନ୍ଦ ସରିଥାଏ, ପାଟି ବନ୍ଦ ସରିଥାଏ, କି ଭଳିଆ ମାନସିକତା ମୁଁ ବି ଜାଣିପାରେ ନା ବେଳେବେଳେ ଲୋକଙ୍କର। ଯେଉଁ ଲୋକ ବଞ୍ଚିଥିଲା ବେଳେ ହୁଏ ତାହେଲେ ସେ ଖାଇପାରିଥାନ୍ତା, ଆଶୀର୍ବାଦ କରିପାରିଥାନ୍ତା, ଅଥଚ ତ ମଲା ଫଳ ଦେଲେ କ'ଣ ଫାଇଦା, ମାନେ ବୁଝିପାରୁଛ ମୁଁ କହିବାକୁ ଚାହୁଁଛି, ସବୁ ତ ଆପଣ ଜାଣିଛନ୍ତି, ମୁଁ କ'ଣ କହିବି ଆପଣଙ୍କୁ। ତ ଏଇ ଗୋଟେ ଛୋଟିଆ ମେସେଜ୍ ଦେବା ଥିଲା, ଏବଂ ଯେଉଁମାନେ ବି ଏଇ ସେବା କରୁଛନ୍ତି, ଯାହାର ବି ସେ କେତେ କେତେ ଉପରୁ ଯାଉଛନ୍ତି, ତାଙ୍କ ପାଖରେ କିଛି ବି ଅସୁବିଧା ହେବନି, ତା ଜ୍ୱଳନ୍ତ ଉଦାହରଣ ମୁଁ ଅଛି, ତା ସହିତ ବି ଅନ୍ୟମାନେ ବି ଅଛନ୍ତି, ଯେଉଁମାନେ ଏସବୁ କାମ କରୁଛନ୍ତି ସେ କ'ଣ ହେଉଛନ୍ତି ଆପଣଙ୍କ ପାଖରେ ତା ଉଦାହରଣ ବି ଅଛି। ତ କଥା ଦିଅନ୍ତୁ କେବେ ବି ବାପା ମାଆଙ୍କ ସହିତ ଏଭଳି କରିବେ ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ସହିତ ଲାଇକ୍ଟି ନିଶ୍ଚିତ କରନ୍ତୁ, ଏବଂ ଯେଉଁ ଅନ୍ ଟ୍ୟାଲେଣ୍ଟେଡ଼୍ ଗାୟକୁ ଯେଉଁ ମୁଁ ରିକ୍ୱେଷ୍ଟ କରୁଛି ଏତିକି ଭାଇ ଆପଣଙ୍କୁ, କେବେ ବି ମୋତେ ଷ୍ଟ୍ରାଇକ୍ ଟିକେ କରିବେନି, ଆପଣ ଭିଡ଼ିଓ ଟିକେ ୟୁଜ୍ କରିଛି, କେବେ ଷ୍ଟ୍ରାଇକ୍ କପି ପାରିବେନି, କେମିତି ଏଜୁକେସନ୍ ପର୍ପଜ୍ରେ ଆପଣ ଭିଡ଼ିଓ ଟିକେ ମୁଁ ୟୁଜ୍ କରିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ, ନୂଆ ନୂଆ ଜିନିଷ ମୋ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଉଛି, ତ ଜୁଡ଼ି ରୁହନ୍ତୁ ନୂଆ ନୂଆ ଜିନିଷ ଆପଣ ପାଇବା ପାଇଁ, ଯେଉଁଟା ଆପଣ ୟୁନିକ୍ ଜିନିଷ ଆପଣ ଏ ଚ୍ୟାନେଲ୍ରେ ପାଇପାରିବେ। ତ ଜୟ ହିନ୍ଦ୍, ଜୟ ଭାରତ।